ହାଏ, ମୁଁ ତୃପ୍ତି। ଡି ଟିଭି ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ୱାଗତ। ଗତ ଅଧ୍ୟାୟରେ ମୁଁ ଦୁଇଟି ମେକଅପ୍ ଦେଖାଇଥିଲି, ଆଜି ସ୍କିନ୍ ଟ୍ରିଟମେଣ୍ଟ ଉପରେ କିଛି ଦେଖାଇବି, ଆଉ ହେୟାର କଟିଂ ଆଉ କିଛିଟା ମେକଅପ୍। ତ ଚାଲନ୍ତୁ ଆମେ ଦେଖିବା ସାଧାରଣତଃ ସ୍କିନ୍ ଟ୍ରିଟମେଣ୍ଟ। ସାଧାରଣତଃ ଝିଅମାନେ ବାହାରକୁ ବୁଲୁଛନ୍ତି, ଯାଉଛନ୍ତି ବାହାରକୁ କଲେଜ ସ୍କୁଲ, ବାହାରକୁ ଯାଉଛନ୍ତି ଅଫିସ, ତ ତାଙ୍କର ସନବର୍ନ ହୋଇଯାଉଛି, ତ ସ୍କିନ୍ଟା ଟ୍ୟାନ୍ ଆସିଯାଉଛି। ତ ଏଇ ମ୍ୟାଡ଼ାମଙ୍କର ଆମେ ଦେଖିବା ଏଇ ଝିଅଟିର, ତ ସ୍କିନ୍ରେ କେତେ ଟ୍ୟାନ୍ ପଡ଼ିଯାଇଛି। ତ ଆମେ ସ୍କିନ୍ ଟ୍ରିଟମେଣ୍ଟ କରିବା ପୂର୍ବରୁ ସାଧାରଣତଃ ଆମେ ତାଙ୍କ ସ୍କିନ୍କୁ ଫାଷ୍ଟ ଟେଷ୍ଟ କରିବା, ସ୍କିନ୍ ଟେଷ୍ଟ କରିକି ଆମେ ତା'ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ ତାଙ୍କର ଏବେ ସ୍କିନ୍ ଟେଷ୍ଟ କରାଇବା। ଆଖି ବନ୍ଦ ନା, ତାଙ୍କ ସ୍କିନ୍ରେ ବହୁତ ସାରା ଟ୍ୟାନ୍ ଆସିଯାଇଛି, ତା ସହିତ ଲାଇଟ୍ ୟେଲୋ ଆଣ୍ଟସ୍ ଆସିଛି, ଆକ୍ନି ଆସିଛି। ତ ଆମେ କ'ଣ କରିବା, ଡି ଟେନ୍ଟେ କରାଇବା। ଡି ଟେନ୍ କରିବା ପୂର୍ବରୁ କି ଫେସିଆଲ୍ କରନ୍ତୁ କି ଡି ଟେନ୍ କରନ୍ତୁ, ଯାହା ବି କରନ୍ତୁ ସ୍କିନ୍ ଟ୍ରିଟମେଣ୍ଟ, ତା ପୂର୍ବରୁ ଆମେ କଷ୍ଟମର୍କୁ ଫାଷ୍ଟ ଗୋଟେ ଗ୍ଲାସ୍ ପାଣି ପିଆଇବା। ଫାଷ୍ଟ ତାଙ୍କର ସ୍କିନ୍କୁ ୱାଇପର୍ରେ ୱାଇପ୍ କରିବା, ଏଥିପାଇଁ କରିବା, ଏଇଟା କ୍ଲିନ୍ କରିବା। ସେ ବାହାରକୁ ଯାଉଛନ୍ତି, ବହୁତ ସାରା ଡଷ୍ଟ ଫଷ୍ଟ ଉଡ଼ିକି ରହିଛି ସ୍କିନ୍ ସାରା, ତ ତାକୁ ଫାଷ୍ଟ ରିମୁଭ୍ କରିବା, ଦେନ୍ ଆମେ ସ୍କିନ୍ କ୍ଲିନ୍ କରିବା। କ୍ଲିନ୍ଜର୍ରେ ସ୍କିନ୍କୁ କ୍ଲିନ୍ କରାଇବା। ଫାଷ୍ଟ ଫ୍ରି ହ୍ୟାଣ୍ଡ ଦେବା, ଫ୍ରି ହ୍ୟାଣ୍ଡ ଦେନ୍ ତାଙ୍କର ସର୍କଲ ମୋସନ୍ରେ ସ୍କିନ୍କୁ ମସାଜ ଦେବା, ହାଲକା ହାଲକା ମସାଜ ଦେବା। ସର୍କଲ ମୋସନ୍ରେ ମସାଜ ଦେବେ ତାଙ୍କ ସ୍କିନ୍ଟା, ସେତେ ବ୍ଲଡ଼ ସର୍କୁଲେସନ୍ ବହୁତ ସୁନ୍ଦର ଭାବରେ ହେବ, ତ ଅଟୋମେଟିକ ସ୍କିନ୍ ଗ୍ଲୋ ସାଇନିଂ କରିବ। ଯେତେ ସର୍କୁଲର ମୋସନ୍ରେ ମସାଜ ଦେବେ ସେତେ ଭଲ ରେଜଲ୍ଟ ଦେବ। ମଝିରେ ମଝିରେ ଆମେ ପାଣି ହାତ ହେବା, କାରଣ କ୍ରିମ୍ ଦ୍ୱାରା ଆମ ହାତ ପୁରା ଜାମ୍ ହୋଇଯାଇଥାଏ। କ୍ଲିନ୍ଜର୍ଟା 3-5 ମିନିଟ୍ ହେବ। ଦେଖନ୍ତୁ ତାଙ୍କ ସ୍କିନ୍ରୁ କେତେ ଡଷ୍ଟ ବାହାରିଲା, ବହୁତ ସାରା ଡଷ୍ଟ ଥିଲା, ରିମୁଭ୍ ହୋଇଗଲା। ଯେତେବେଳେ ଆମେ କ୍ଲିନ୍ କରିବା, ଦୁଇ ସେଟ୍ ଦୁଇ କାନକୁ ବି ତାକୁ ରିମୁଭ୍ କରିବା ଦରକାର। ସାଧାରଣତଃ ସମସ୍ତେ କ୍ଲିନ୍ କଲାବେଳେ କାନ ବି ଛାଡ଼ି ଦେଇଥାନ୍ତି। ଏକଦମ ହାଲକାରେ କ୍ଲିନ୍ କରିବା ସ୍କିନ୍କୁ, ଦେଖନ୍ତୁ କେତେ କ୍ଲିନ୍ ହେଲା। ପୁଣି ଏବେ କ'ଣ କରିବା ନା, ଟିକେ ହାଲକା ସା ସ୍କ୍ରବ୍ ଦେବା। ଦେଖନ୍ତୁ ଏଥର ଆମେ ଟିକେ ସ୍କ୍ରବ୍ ଦେବା, ସାଧାରଣତଃ ଟି ଜୋନ୍ ଏରିଆରେ ସ୍କ୍ରବ୍ ଦେବା, ମୋର ଟ୍ୟାନ୍ ଆସି ହେଇଛି ସେପାଇଁ ତାକୁ ସ୍କ୍ରବ୍ ୟୁଜ୍ କରିବା ଦରକାର। ସ୍କ୍ରବ୍ ଦେଲାବେଳେ ଆମେ ହାତକୁ ହାଲକା ହାଲକାରେ ମସାଜ ଦେବା। ସ୍କ୍ରବ୍ ସାଧାରଣତଃ 2-3 ମିନିଟ୍ ଦେବା। ଏଇଟା ହେଲା ସ୍କ୍ରବ୍। ଏବେ ତାଙ୍କର ଡି ଟେନ୍ ପ୍ୟାକ୍ ଦେବା। ଡି ଟେନ୍ ପ୍ୟାକ୍ ଦେବା ପୂର୍ବରୁ ପ୍ରଥମେ ଆମେ କ୍ରିମ୍କୁ ଭଲସେ ବ୍ଲେଣ୍ଡିଂ କରିବା। ବ୍ଲେଣ୍ଡିଂ କରିବା ଦ୍ୱାରା ସେ ସ୍କିନ୍କୁ ଡି ଟେନ୍ ପ୍ୟାକ୍ ସ୍କିନ୍କୁ ଭଲସେ ଅବଜର୍ଭ କରିନେବ। ଡି ଟେନ୍ ପ୍ୟାକ୍କୁ ଆପଣ ବେକ, ପିଠି, ହେଡ୍ ସହିତ ବି ଦେଇପାରିବେ। ସାଧାରଣତଃ ପ୍ୟାକ୍ ଲଗାଇଲାବେଳେ ଆମେ ଲଗାଇକି ଛାଡ଼ି ଦେଉଛେ, କିନ୍ତୁ ଏମିତି ବ୍ଲେଣ୍ଡିଂ କରିବା ଦରକାର। ବ୍ଲେଣ୍ଡିଂ କରିବା ଦ୍ୱାରା ଆମ ସ୍କିନ୍କୁ ଭଲସେ ପ୍ୟାକ୍ଟା ଅବଜର୍ଭ କରିନେବ। ଆପଣ ଯଦି କୌଣସି ପାର୍ଟି ଫାର୍ଟିରେ ଯାଉଛନ୍ତି, ଫେସିଆଲ୍ କରିପାରୁନାହାନ୍ତି, ଆପଣଙ୍କ ପାଖରେ ଟାଇମ୍ ମିଳୁନି, ତ ଆପଣ ସାଧାରଣତଃ ଟ୍ୟାନ୍ କ୍ଲିୟର୍ କରାଇକି ଟ୍ୟାନ୍ କରିକି ଡି ଟ୍ୟାନ୍ କରାଇକି ଆପଣ ଯାଇପାରିବେ।
आउ रिटर्न बहुत कम समय भितर भी हो जाए बहुत सुंदर रहे ब्लीच करिया अपेक्षा रिटर्न करिया बेस्ट स्किन पे साधारणतः टीनेज रो झियो माने ब्लीच न करके रिटर्न करिया बेटर ब्लीच करिया द्वारा स्किन बहुत खराब हो जाए तो तार पोस्ट पूरा सब ओपन है कि फेकिल्स आसी जाए स्किन एजेड स्किन लगे तो आउ ग्लस फिल मतलब सुम लगे स्किन टा ब्लीच करिया द्वारा टीनेज रो झियो माने कथा न माने कि से माने लुची कि घर मान करे निजे निजे करि दंदि पैसा लोभ रे बाहर मार्केट रे बिक्री होची से माने नै आछन्दि घरे मन इच्छा कर दोछन्दि तो करिया द्वारा से मानक स्किन नष्ट हो जाउछि से माने जानि पन्ना तांका स्किन कोन होउछि तो से मानक स्किन ओपन हो जाउछि तांकर पोर्स पूरा ओपन हो जाउछि तो बहुत कम दिन भितर तांका स्किन टा बहुत एजेड लागिबो तो ब्लीच न करके डिटेन कर बेटर अब तो आम डिटेन सरीगला मैडम को बसईदेव 30 मिनिट रही ए सरी 20 मिनिट्स रे तो भितर मुझे गोटे घर पैक बतईद ओके आपड़ जदि पार्लर को न आसी पार्टी घरे कौन करेंगे ना आप घर मऊ थनापल थी पाइनापल जो मिलूँ से समय कौन करेंगे ना पाइनापल को ग्राइंडिंग करदे मऊ आड करदे करके हल्का सा दही देवे दही दे कि पैक करके बन दे कि घर मसाज दे कि गोटे अधघंटा मिनिट अधघंटा फेस रखीदे 30 मिनिट्स पैकटा फेस रखे 30 मिनिट्स पर आपन फेस को क्लीन करदे देखिए आप स्किन के ग्लो शाइनिंग आउ ग्लसी आसव ओके ये तो होगा दी टैन 30 मिनिट्स पर पुणी आपको क्लीन करदे से पर्यटन टे रेस्ट ना एबे तो होगा 15 मिनिट्स एवं स्किन को क्लीन करदे हल्का सा पा हाथ होके हल्का सा मसाज दबा देन टिश्यू रे रिमूव करवा फेसटा भी रिमूव करदे देन ए पानी को चेंज करके आम पुणी क्लीन भल पा नहीं कि पुणी सफा कर स्किन टाक एबे तो आम तुम पानी क्लीन कर क्लीन करके फेस टा को भल से क्लीन करवा एबे तो स्किन रु आम डेड सेल गुरा हटे देले एवं टैन रिमूव हो गला एसपीएफ दबा एक पाई कि से खरार बाहर को जी रेगुला तुम एसपीएफ भी होम केयर को दबा एसपीएफ एक पाई दबा से बाहर को जाए खरार तो तंकर सूर्य किरण प्रभाव से स्किन को प्रोटेक्ट कर एबे तो सरीगला आम डी टैन फेशियल तो देखु बिफोर केमती थी स्किन टा देन करापर तक स्किन टा के देखा आप देख देखु एवं तर तो डी टेन सरीगला बिफोर केमती थी झीर स्किन एवं कलापर स्किन टा के ग्लो शाइनिंग आउ टैन के रिमूव हो जाए आप देखते हैं।